हेलो एवरीवन, वेलकम टू एजुकेन। बहुत जनकर बहुत किसी क्वेरीज थी ये एम्प्लॉयमेंट रजिस्ट्रेशन सर्टिफिकेट को लेकिन, तो से क्वेरीज मुझे लिस्ट बनाई देती जमीक डिस्ट्रिक्ट एम्प्लॉयमेंट एक्सचेंज सर्टिफिकेट अप्लाई कला पुणे अथर ऑफिस को जीवा को पड़ो कि बाध्यतामूलक कि मैंने आमको ऑफलाइन जीवा को पड़ो कि बहुत जनकर क्वेरी रोला देन ऑनलाइन अप्लाई कला अनवेरीफाइड स्टेटस आसा कमी वेरीफाइड हम आज मुझे देखेबी कमी कौन से इश्यू रोला सहित लाइव किसी केस लाइव आसा कौन तक देखा एंड डिस्ट्रिक्ट एम्प्लॉयमेंट एक्सचेंज सर्टिफिकेट और स्टेट एम्प्लॉयमेंट एक्सचेंज सर्टिफिकेट सहित स्पेशल एम्प्लॉयमेंट एक्सचेंज सर्टिफिकेट भर डिफरेंस कौन एटा भी बहुत जन डाउट थी सहित रिन्यूअल कौन करा पड़ो बहुत जन आगू अप्लाई करते हैं रिन्यूअल कौन करेंगे भी देखा बीटेक पिला कौन करेंगे क्वेश्चन गुड़ा सब मुझे कवर करेंगे। तो प्रथम क्वेश्चन को आम जा डिस्ट्रिक्ट एम्प्लॉयमेंट एक्सचेंज सर्टिफिकेट ऑनलाइन अप्लाई पर ऑफिस को आसी वेरीफाई करिया मैंडेटरी की ओके मैंडेटरी की नो निजे जाए ऑफिस को पचारिकी ये जिनस क्लारीफाई करागला आज सकाले से जिनस को प्रॉपर्ली क्लारीफाई करी आगु आम निहाती जन को पठे कि देखी जिनस बट निजे आज लाइव जिनस जाए पचारिकी आसचु आम ओके। तो फाइनाली सेठ जहाँ हमको रिप्लाय मिलला जे नाही कोनोसी प्रकार फिजिकल प्रेजेन्स दरकार नाही एम्प्लॉयमेंट एक्सचेंज सर्टिफिकेट पई एबे सबु जिनस ऑनलाइन होउची सबु ठीक ठीक इनपुट करिवे सबु ठीक हे जीवो। तो आम जो जाइए पचारूँ आम कहीं अनवेरीफाइड स्टेटस इश्यू आस बहुत पिलांर तो सी कहे किसी कौटना कौट किसी मिस्टेक होती है आइदर किंवा इनपुट बेले किसी इश्यूज आस दीटा जिनस से कहले तो करेंगे कमी मुझे सब स्टेप देखेदेवी किसी एक्सट्रा जिनस बतेबी। तो ये बुझी निंतु लाइव सांगे सांगे आपड़ा आप्लाय कर सारे सांगे सांगे लाइव हो देखेबी एवं ओके एमतीया स्टाटस गोटे शो कर एमती गोटे स्टाटस लाइव शो कर ओके एमती गोटे स्टाटस लाइव शो कर जो कि अनवेरीफाइड आई बहुत पिलांर शो कर ओके अनवेरीफाइड बहुत पिलांर शो करुच एमती गोटे स्टाटस शो कर देन तापर कथ आसा डिस्ट्रिक्ट एम्प्लॉयमेंट एक्सचेंज सर्टिफिकेट स्टेट आउ स्पेशल भितर डिफरेंस कौन रोचे देखो ये मुझे जो अप्लाई पाई फ्रंट पेज को जाऊँ स्टार्टिंग पेज आस स्टार्टिंग पेज आम जब देखा स्टार्टिंग पेज रे आम जितेबाला ये अप्लाय कराया जाऊँच मुझे गोटे अप्सन देखिए हाँ ये जितेबाला आम अप्लाई कराया जाऊँ ये राइट हाइएस्ट क्वालिफिकेशन आमको स्टार्टिंग रु दबार अच्छे आम कौन कर ग्राजुएट ओके ग्राजुएसन आम करना आम आउ किसी आम क्वाफिकेसन से सब जिनको आमको फिलअप करार अच्छे ओके से सब जिन फिलअप करार अच्छे। तो स्टार्टिंग आम जहाँ भी दबा आगे से ही जिनस गुड़ा आमको फिलअप करा पड़ो जमीक आम स्टार्टिंग कौन दबा ये आम ग्राजुएट दे रईट ग्राजुएट दे आम डिस्ट्रिक्ट एक्सचेंज एम्प्लॉयमेंट एक्सचेंज में अप्लाई करें देखो तीन टा जिन मुझे गोटे जिनस हूँ डिस्ट्रिक्ट एक्सचेंज धरा जाए मुझे ढेंकानाल अप्लाई कर तो हाइएस्ट क्वालिफिकेशन ग्रेजुएशन जाए हम मुझे जो बीएससी कथ कौन ओके बीएससी कथ कौन कि नॉर्मल ग्रेजुएशन कथ कौन आर्ट्स हो आर्ट्स कथ कौन बीए कथ कौन बट जो मुझे टेक् फिल्ड कथी कहीदेगी आम बीटेक कथ कहीपर बीटेक पिला से गोटे क्वेश्चन था से कौन करेंगे से आमर स्टेट एक्सचेंज ओके स्टेट एक्सचेंज रे एम्प्लॉयमेंट सर्टिफिकेट पे अप्लाई करि परिबे आइदर पोस्ट ग्रेजुएशन किंवा प्रोफेशनल डिग्री किंवा बीटेक पिला टेक पिला भी एठी आपण को अप्लाई करि परिबे स्टेट एम्प्लॉयमेंट एक्सचेंज रे अप्लाई करि परिबे। तो स्टार्टिंग कथा होची डिस्ट्रिक्ट एम्प्लॉयमेंट एक्सचेंज सर्टिफिकेट ग्रेजुएशन लेवल जाके किंतु से टेक फिल्ड आर्ट प्रॉपर्ली हेई नाही तो आपण जदि टेक फिल्ड बिलोंग करचोंदि किंवा पोस्ट ग्रेजुएशन पिला आगु को आपणकर हायर स्टडी अछि ताले आपण स्टेट रे करंतु जदि आपण नॉर्मल ग्रेजुएशन भीतर अछंदि ग्रेजुएशन आपणकर सरी जाइछि ताले आपण ग्रेजुएशन करिकि कोन करि परिबे डिस्ट्रिक्ट एम्प्लॉयमेंट एक्सचेंज सर्टिफिकेट अप्लाई करि परिबे। तो एटा केमती मु क्लारिफाई हेली आउ थरे जणि दउछि आमर आगुरु किछि पिलाटी मु बीटेक पिलांग संग कथा हली आगुरु बीटेक पिलांगर डिस्ट्रिक्ट एम्प्लॉयमेंट एक्सचेंज रे जतले से माने अप्लाई करै जाउतले तांको फेरी दिया होतला को आउतले जे स्टेट एम्प्लॉयमेंट एक्सचेंज रे अप्लाई कर ओके। तो सेही बेसिस रे बीटेक पिलांग मु एटे रिकमेंड करबी जे माने स्टेट एम्प्लॉयमेंट एक्सचेंज रे अप्लाई करंतु जो माने जे कि पुनी पीओ किबा जे अप्लाई करिवे स्टेट सहित रेसिडेंट सर्टिफिकेट को ऐड करिकि सेठी जॉइन करिवे मु एटे देखै दउछि लास्ट रे जो पेजटा थिला एटी हाँ ये ये पेज देखिपर दोज हू हाव नॉट रजिस्टर्ड इन एनी एम्प्लॉयमेंट एक्सचेंज ऑफ द डिस्ट्रिक्ट जदि कहीं डिस्ट्रिक्ट एम्प्लॉयमेंट रजिस्ट्रेशन करना राइट एंड सहित पाखे आइदर स्टेट एम्प्लॉयमेंट एक्सचेंज सर्टिफिकेट अच्छी किंवा स्पेशल एम्प्लॉयमेंट एक्सचेंज सर्टिफिकेट अच्छी से रेसिडेंट सर्टिफिकेट सहित आपको अपलोड कराया पड़ो कि धरा जाओ मो पाखे केवल डिस्ट्रिक्ट एक्सचेंज एम्प्लॉयमेंट सर्टिफिकेट अच्छी केवल मुझे डिस्ट्रिक्ट एम्प्लॉयमेंट एक्सचेंज सर्टिफिकेट पकेबी आउ कौन जिन पकेबी ना बुझीगला ओके। सो ए रिगार्डिंग जब किसी मैंने मुझे सारा जब कार किसी डाउट रोच ये नंबर मेसेज करेंगे 9668551212 यहाँ आम ऑफिस नंबर दयाकर कल करेंगे कल ठू 80-90 100 प्लस कल्स ही पड़े एत कल्स रिसीव करा कौटना कौट इम्पॉसिबल बनी जाए गोटे पॉइंट के बसिक रिप्लाई देते जिन हाँ आप मेसेज करूँ तीन चार जगह आम सब जिन लगइन करके आपको निहाती रिप्लाई देखा चेस्टा करूँ बहुत क्विकली रेस्पन्स भी दिया होके हाँ मुझे कौन कहूँ जापारे तो डिस्ट्रिक्ट एम्प्लॉयमेंट एक्सचेंज सर्टिफिकेट कौन जाने
ଗ୍ରାଜୁଏସନ୍ ଲେଭେଲ୍ ଯାକେ ଯଦି ଟେକ୍ ଫିଲ୍ଡ ହେଉ କିମ୍ବା ଆପଣ ପୋଷ୍ଟ ଗ୍ରାଜୁଏସନ୍ କି ଅଲଗା କିଛି ଫିଲ୍ଡ ଅଛି ଯେଉଁଟାକି ଆପଣଙ୍କର ସେ ଭିତରେ ଶୋ କରୁନି ତାହେଲେ ଆପଣ ଷ୍ଟେଟ୍ରେ ଆପ୍ଲାଏ କରିବେ। ସ୍ପେଶିଆଲ୍ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ କଲେ କ'ଣ, ଏସ୍ସି କିମ୍ବା ଏସ୍ଟି କାଟାଗୋରୀକୁ ଆପଣ ଯଦି ବିଲଙ୍ଗ୍ କରୁଛନ୍ତି ତାହେଲେ ସ୍ପେଶିଆଲ୍ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ କାଟାଗୋରୀ ଆପଣମାନେ ଆପ୍ଲାଏ କରିପାରିବେ। ଏଠି ଜିନିଷ ମେନ୍ସନ୍ ବି କରାହେଇଛି, ଆପଣ ଦେଖିପାରିବେ ଫାର୍ଷ୍ଟ ପେଜ୍ରେ। ଓକେ, ଏଇଠି ହଁ ଆଉ ଜଣେ ମୋତେ ଆଇ ଥିଙ୍କ ପଚାରୁଥିଲେ ଯେ ସାର୍ ମୁଁ କ'ଣ କରିବି ସ୍ପେଶିଆଲ୍ରେ ପିଏଚ୍ ପିଲା ବି, ମାନେ ଫିଜିକାଲ୍ ହ୍ୟାଣ୍ଡିକାପ୍। ମୁଁ ଏବେ ଜଷ୍ଟ ହ୍ୱାଟ୍ସଆପ୍ରେ ଦେଖୁଥିଲି ଗୋଟେ ମେସେଜ୍ ଆସିଲା, ସାର୍ ମୁଁ ପିଏଚ୍ କାଟାଗୋରୀର ପିଲା, ମୁଁ କେମିତି କ'ଣ ଆପ୍ଲାଏ କରିବି? ତ ଆପଣ କ'ଣ କରିବେ ଦେଖନ୍ତୁ, ଏଠି ଆପଣ ଆପ୍ଲାଏ କରିପାରିବେ ଭୁବନେଶ୍ୱରର ସ୍ପେଶିଆଲ୍ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସେକ୍ସନ୍ରେ। ଓକେ, ଭୁବନେଶ୍ୱରରେ ଯେଉଁମାନେ ଏସ୍ସି ଏସ୍ଟି କ୍ୟାଣ୍ଡିଡେଟ୍ ରହୁଛନ୍ତି ସେମାନେ ବି ସ୍ପେଶିଆଲ୍ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ଆପ୍ଲାଏ କରିପାରିବେ ଭୁବନେଶ୍ୱର ସେକ୍ସନ୍ ଅଣ୍ଡର୍ରେ। ତ ଯେଉଁମାନେ ସ୍ପେଶିଆଲ୍ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ହେଉ କିମ୍ବା ଷ୍ଟେଟ୍ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ହେଉ, ସେମାନେ କ'ଣ କରିବେ, ଡିଷ୍ଟ୍ରିକ୍ ଏଠି ଖୋର୍ଦ୍ଧା ଚୁଜ୍ କରିବେ, ଖୋର୍ଦ୍ଧା ଚୁଜ୍ କରିକି ସେଇ ବେସିସ୍ରେ ତାକୁ ଆପ୍ଲାଏ କରିବେ। ଓକେ, କାହିଁକିନା ଖୋର୍ଦ୍ଧା ଅଣ୍ଡର୍ରେ ଏଇସବୁ ଅପ୍ସନ୍ ଆସିଯିବ, ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଖୋର୍ଦ୍ଧା, ଷ୍ଟେଟ୍ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଭୁବନେଶ୍ୱର। ଓକେ, ଏଇଟା ଆସିପାରିବ। ତ ଏଗୁଡ଼ା ଆପଣ କ'ଣ କରିପାରିବେ, ସେଇ ସେକ୍ସନ୍ରେ କଭର୍ କରିବେ। ଏଇଠି ଯେହେତୁ ମୁଁ କାଷ୍ଟ ଜେନେରାଲ୍ ଦେଇଛି ସେଇଥିପାଇଁ ଏଠି ସ୍ପେଶିଆଲ୍ ଆସୁନି, କାଷ୍ଟରେ ମୁଁ ଯଦି ଏସ୍ସି କିମ୍ବା ଏସ୍ଟି ଆପ୍ଲାଏ କରିବି ତାହେଲେ ଏଠି ସ୍ପେଶିଆଲ୍ ବି ପଳେଇ ଆସିବ। ଆଇ ହୋପ୍ ଏତିକିରେ ସମସ୍ତଙ୍କର କ୍ଲିୟର୍ ହେଇଯାଇଥିବ ଯାହା ବି କିଛି ଡାଉଟ୍ ଥିଲା, ମାନେ ଷ୍ଟେଟ୍ ଡିଷ୍ଟ୍ରିକ୍ଟ ଏଣ୍ଡ ତା ସହିତ ଆମର ସ୍ପେଶିଆଲ୍କୁ ନେଇକି ଜିନିଷ। ଓକେ, ଷ୍ଟେଟ୍ ଡିଷ୍ଟ୍ରିକ୍ଟ ସ୍ପେଶିଆଲ୍, ଦେନ୍ କ'ଣ ରହିଲା ଡିଫରେନ୍ସ ବିଟୁନ୍, ଆମେ ଏଇଟା ଦେଖିନେଲେ ରିନୁଆଲ୍ ପାଇଁ କ'ଣ କରିବାକୁ ପଡ଼ିବ। ମୁଁ ଯେତେବେଳେ ଆପ୍ଲାଏ କରିବାକୁ ଯାଉଛି ଫ୍ରଣ୍ଟ ପେଜ୍ରେ ଦୁଇଟା ଅପ୍ସନ୍ ଆସୁଛି, ନ୍ୟୁ ଜବ୍ ସିକର୍ ପାଇଁ ଗୋଟେ ଅପ୍ସନ୍ ଆସୁଛି, ତଳେ ରିନୁଆଲ୍ ପାଇଁ ଗୋଟେ ଆସୁଛି। ଯେହେତୁ ଆମେ ଯାଇକି କ୍ଲାରିଫାଏ କଲୁ କ୍ଲିଅର୍ଲି, ଦୁଇ ଜଣ ମ୍ୟାଡ଼ାମ୍ ହିଁ ବସିଥିଲେ, ତ ସେମାନେ କ'ଣ କହିଲେ, ନାଇଁ କୌଣସି ପ୍ରକାରର ଜିନିଷ ଆସିବାକୁ ପଡ଼ିବନି, କିନ୍ତୁ ଯଦି ରିନୁଆଲ୍ କରିବାକୁ ପଡ଼ୁଛି ତାହେଲେ ଗୋଟେ କାମ କରିବାକୁ ପଡ଼ିବ, ପୁରୁଣା ଯେଉଁ ସାର୍ଟିଫିକେଟ୍ ଥିଲା ସେ ସାର୍ଟିଫିକେଟ୍କୁ ଆଣିକି ଡିପୋଜିଟ୍ କରିବାକୁ ପଡ଼ିବ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସ୍ରେ, ଯେଉଁଠି ବି ହେଇଥିଲା, ସେ ଡିଷ୍ଟ୍ରିକ୍ ହେଉ କିମ୍ବା ଷ୍ଟେଟ୍ ହେଉ, ଯେଉଁଠି ବି ଆପଣଙ୍କର ହେଇଥିଲା, ଯଦି ରିନୁଆଲ୍ କରିବାକୁ ଚାହୁଁଛନ୍ତି ତାକୁ ସାର୍ଟିଫିକେଟ୍କୁ ନେଇକି ଡିପୋଜିଟ୍ କରିବେ, ତାପରେ ନୂଆ ଆପ୍ଲାଏ କରିବେ। ତ ତାଙ୍କର ଏଇଟା ରିପ୍ଲାଏ ଥିଲା। ତ ଆପଣମାନେ ଯଦି କରିବାକୁ ଚାହୁଁଛନ୍ତି ରିନୁଆଲ୍ ତାହେଲେ ତାକୁ ଯାଇକି ସେଠି ରିନୁଆଲ୍ କରିପାରିବେ। ତ ପୁରୁଣା କାର୍ଡ଼ ଡିପୋଜିଟ୍ କରିବାକୁ ପଡ଼ିବ, ଏଇଟା ହେଉଛି ଗୋଟେ ପ୍ରୋସେସ୍, ଫାଇନ୍। ଦେନ୍ ଆମେ ଆଗକୁ ଯିବା, ଦେନ୍ ନେକ୍ସଟ କ୍ୱେଶ୍ଚନ୍ ହେଉଛି ବିଟେକ୍ ପିଲା କ'ଣ କରିବେ, ସେ ଜିନିଷ ବି ମୁଁ କହିସାରିଲିଣି। ଆଉ କିଛି ପିଲାଙ୍କର ଡାଉଟ୍ ଥିଲା ଯେ ସାର୍ ମୁଁ ରହୁଛି ଗୋଟେ ଜାଗାରେ, ମୋର ରେସିଡେଣ୍ଟ ସାର୍ଟିଫିକେଟ୍ ଗୋଟେ ଜାଗାରେ ଅଛି, ମୁଁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ କେମିତି ଆପ୍ଲାଏ କରିବି? ଦେଖନ୍ତୁ, ପିଇଓ କିମ୍ବା ଜେଏ କିମ୍ବା ଯେକୌଣସି ଏକ୍ଜାମ୍ ଯଦି ଆପଣଙ୍କୁ ମାଗୁଛି ଆପଣଙ୍କ ଡିଷ୍ଟ୍ରିକ୍ଟର ହିସାବରେ ଆପଣଙ୍କୁ ଜବ୍ କରିବାକୁ ପଡ଼ିବ, ତାହେଲେ ଆପଣଙ୍କ ରେସିଡେଣ୍ଟ ସାର୍ଟିଫିକେଟ୍ ହେଉଛି ଆପଣଙ୍କ ଡିଷ୍ଟ୍ରିକ୍ଟ ପାଇଁ ଗୋଟେ ପ୍ରୁଫ୍। ଓକେ, ଧରାଯାଉ ଆପଣଙ୍କ ରେସିଡେଣ୍ଟ ସାର୍ଟିଫିକେଟ୍ ଯେଉଁ ଜାଗାରେ ଆପଣ ରହୁଛନ୍ତି ସେ ଜାଗାରେ ଆପଣ ବାହାର ନ କରିକି ଆଉ କେଉଁ ଜାଗାରେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ ପାଇଁ ଆପ୍ଲାଏ କରିଦେଇଛନ୍ତି, ତାହେଲେ ଯେଉଁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ ଆପ୍ଲାଏ କଲେ, ଯେକୌଣସି ସାର୍ଟିଫିକେଟ୍ ଆପ୍ଲାଏ କରନ୍ତୁ, ଆପଣଙ୍କୁ ରେସିଡେଣ୍ଟ ସାର୍ଟିଫିକେଟ୍ ସହିତ ତାକୁ ଆପ୍ଲାଏ କରିବାକୁ ପଡ଼ୁଛି। ଷ୍ଟେଟ୍ ବାଲା କରିଥିଲେ ଆପଣଙ୍କୁ ରେସିଡେଣ୍ଟ ସହିତ କରିବେ, ତ ସେଟା ତ କିଛି ଇସ୍ୟୁ ହେବନି। ବଟ୍ ଡିଷ୍ଟ୍ରିକ୍ଟ ବାଲା ଯେତେବେଳେ ଆପଣ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ଆପ୍ଲାଏ କରୁଛନ୍ତି, ସେତେବେଳେ ରେସିଡେଣ୍ଟ ସାର୍ଟିଫିକେଟ୍ ମାଣ୍ଡେଟୋରୀ ମାଗୁଛି, ଆପଣଙ୍କୁ ମାନେ ତାକୁ ଫିଲ୍ଅପ୍ କରିକି ଯିବାକୁ ପଡ଼ିବ। ଯଦି ଫିଲ୍ଅପ୍ କରିକି ଯାଉନାହାନ୍ତି ତାହେଲେ ଆଗକୁ ତ ଆପଣଙ୍କୁ ପ୍ରୋବ୍ଲେମ୍ ହେବ। ତ ବେଟର୍ ହେବ ଆପଣ ଯେଉଁ ଡିଷ୍ଟ୍ରିକ୍ଟର ରେସିଡେଣ୍ଟ, ଯେଉଁ ଡିଷ୍ଟ୍ରିକ୍ଟରେ ଆପଣଙ୍କର ଜମି ପଟ୍ଟା ଅଛି ଆମେ କହିପାରିବା, ବା ଘରବାରି ଅଛି, ସେଇ ଜାଗାର ରେସିଡେଣ୍ଟ ସାର୍ଟିଫିକେଟ୍ ଅନୁସାରେ ଆପଣ ଏଇ ଜିନିଷଟାକୁ ବାହାର କରନ୍ତୁ। ଯେଉଁଠି ଆପଣ ଜବ୍ କରିବାକୁ ଚାହୁଁଛନ୍ତି, ଆପଣଙ୍କର ଚାରିଟା ଜାଗାରେ ଘର ଅଛି, ଚାରିଟା ଡିଷ୍ଟ୍ରିକ୍ଟରେ ଘର ଅଛି, ତ ଯେଉଁ ଡିଷ୍ଟ୍ରିକ୍ଟରେ ଆପଣ ଚାହୁଁଛନ୍ତି ଯେଉଁ ଡିଷ୍ଟ୍ରିକ୍ଟରେ ଆପ୍ଲାଏ କରିବା ପାଇଁ ସେ ଡିଷ୍ଟ୍ରିକ୍ଟରେ ବାହାର କରିକି ଆପଣ ସେଠି ଆପ୍ଲାଏ କରିପାରିବେ, ଆପଣ ଯେଉଁ ଡିଷ୍ଟ୍ରିକ୍ଟକୁ ବିଲଙ୍ଗ୍ କରନ୍ତି। ଓକେ, ଯେଉଁ ଡିଷ୍ଟ୍ରିକ୍ଟକୁ ବିଲଙ୍ଗ୍ କରନ୍ତି ସେମିତି କରିବେ। ଦେନ୍ କାଲିଠୁ ଆଉ ଗୋଟେ ପ୍ରୋବ୍ଲେମ୍ ହେଉଛି, ପାସୱାର୍ଡ଼ ଭୁଲ୍ ଆସୁଛି, ସାଇଟ୍ ଓପନ୍ ହେଉନି। ଦେଖନ୍ତୁ, ଏତେ ପିଲା ଯଦି ମାଡ଼ି ବସିବେ ଗୋଟେ ସାଇଟ୍ ଉପରେ ତାହେଲେ କେମିତି ହେବ ଜିନିଷଟା? ଓକେ, ଏକାବେଳେ ଲକ୍ଷେ ପିଲା ଯଦି ମାଡ଼ିଯିବେ ସେ ସାଇଟ୍କୁ, କି 50,000 ପିଲା ମାଡ଼ିଯିବେ, ତ ହେବନି ନା? ଏଇଟା ଗୋଟେ ବେସିକ୍ ୱେବସାଇଟ୍ କିଛିଟା ଏମିତି ବନିଥିବ, ଏମିତି ନୁହଁ ଯେ ପୁରା ଟପ୍ ଆଡ଼ଭାନ୍ସ ଲେଭେଲ୍ର ବନିଛି ଆଉ ସବୁ ଜିନିଷ ଠିକ୍ ଚାଲିବ। ଆଡ଼ଭାନ୍ସ ବନିଲେ ବି ଗୋଟେ ଗୋଟେ ଜାଗାରେ ସାଇଟ୍ ସ୍ଲୋ ହୋଇଯାଏ, ବହୁତ ଗୁଡ଼ିଏ ଟ୍ରାଫିକ୍ ଆସିଲେ, ତ ଟିକେ ଅପେକ୍ଷା କରନ୍ତୁ, ବ୍ୟସ୍ତ ହୁଅନ୍ତୁନି। ଓକେ, ଧୀରେ ଧୀରେ ପିଲା ଶାନ୍ତ ହେବେ, ଶାନ୍ତ ହେଲା ପରେ ସବୁ ଜିନିଷ ଠିକ୍ ହୋଇଯିବ। ସେମ୍ ସବୁ ଜିନିଷ ଠିକ୍ ଥାଇକି ବି ପାସୱାର୍ଡ଼ ଭୁଲ୍ ଦେଖାଉଛି, ତ ଟିକେ ଅପେକ୍ଷା କରନ୍ତୁ। ଆଜି ମୁଁ ସବୁ ଜିନିଷକୁ ଯେତେବେଳେ ଚେକ୍ କଲି, ମୋତେ ସେଇ ସେମ୍ ଜିନିଷକୁ ଆଉ ଥରେ ଆପ୍ଲାଏ କରିବାକୁ ଲାଗିଗଲା, ମୋତେ ପାଖାପାଖି 45 ମିନିଟ୍ ଲାଗିଗଲା, 40-45 ମିନିଟ୍ ଲାଗିଗଲା, କାହିଁକିନା ସେ ଟାଇମ୍ ନେଇକି ଧୀରେ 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 ସେ ଜିନିଷ କରୁଛି। ଓକେ, ଦେନ୍ ଷ୍ଟେଟ୍ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ ଅଛି, କେମିତି ଆପ୍ଲାଏ ହେବ ପିଇଓ ଏକ୍ଜାମ୍, ଏହା ସହିତ ରେସିଡେଣ୍ଟ ସାର୍ଟିଫିକେଟ୍ ମିଶେଇକି ଆପ୍ଲାଏ କରିବାକୁ ପଡ଼ିବ। ଓକେ, ଦେନ୍ ଆଉ ଗୋଟେ ସମସ୍ତଙ୍କର ସବୁଠୁ ବଡ଼ ଡାଉଟ୍ ଆସୁଛି, ରେସିଡେଣ୍ଟ ସାର୍ଟିଫିକେଟ୍ର ଭ୍ୟାଲିଡିଟି କେତେ? ରେସିଡେଣ୍ଟ ସାର୍ଟିଫିକେଟ୍ର ଭ୍ୟାଲିଡିଟି ହେଉଛି 5 ବର୍ଷ ଆଜ୍ ପର୍ ଦ ଓଡ଼ିଶା ଗଭର୍ଣ୍ଣମେଣ୍ଟ ନୋଟିଫିକେସନ୍, ଗ୍ୟାଜେଟ୍ ନୋଟିଫିକେସନ୍ ଆପଣ ଯଦି ସର୍ଚ୍ଚ କରିକି ଦେଖିବେ ତାହେଲେ 5 ବର୍ଷ ଆପଣଙ୍କୁ ଦେଖିବାକୁ ମିଳିବ। ଦେନ୍ ମୁଁ କିଛିଟା ଷ୍ଟେପ୍ ବତେଇ ଦେଉଛି, ଆପଣ ଯେତେବେଳେ ଫିଲ୍ଅପ୍ କରୁଛନ୍ତି ସବୁ ଜିନିଷ ଠିକ୍ ଠିକ୍ ଦେବେ, କୌଣସି ଜିନିଷ ଭୁଲ୍ ଭାଲ୍ ଦେବେ ନାହିଁ, କି କୌଣସି ଜିନିଷ ଅଧା ପନ୍ତରିଆ ଦେବେନି, ରାଇଟ୍? ଫାଳେ ଫାଳେ କିଛି ଜିନିଷ ଇନପୁଟ୍ କରିବେନି। କାଲି ମୁଁ କ'ଣ କରିଥିଲି, ଯେତେବେଳେ ଆମେ ଡେମୋ ଭିଡ଼ିଓ କରିଥିଲେ, ସେ ଡେମୋ ଭିଡ଼ିଓରେ ମୁଁ କମ୍ପ୍ଲିଟ୍ ମୋର ଡିଟେଲ୍ ଶୋ କରିବିନି ବୋଲି ମୁଁ କିଛିଟା ଏମିତି ଡିଟେଲ୍ସ ଦେଇଥିଲି, ଯେଉଁ ଡିଟେଲ୍ସ ପାଇଁ ମୋର ଅନଭେରିଫାଏଡ଼୍ ଦେଖାଇଥିଲା। ମୁଁ ସେ ଜିନିଷ ଭିଡ଼ିଓରେ ବାରମ୍ବାର ରିପିଟ୍ ବି କରିଥିଲି, ମୋର ଏଠି ଏମିତି କିଛି ମୁଁ ଡିଟେଲ୍ସ ଦେଉଛି ଯେଉଁଟାକି ମୁଁ ପବ୍ଲିକ୍ କରିବାକୁ ଚାହୁଁନି। ତ ଆପଣମାନେ ମୁଁ ସେଇ ଜିନିଷ କହିଥିଲି ପୁରା ଡିଟେଲ୍ ବିଟ୍ ବାଇ ବିଟ୍ ସବୁ ଠିକ୍ଠାକ୍ ହିଁ କରିବେ ଆପଣ। ତ ଇନପୁଟ୍ କରିବାକୁ ଯେତେବେଳେ ଭିତରକୁ ଯାଉଛନ୍ତି, ମାନେ ଏଇଠି ଗୋଟେ ଡାଉଟ୍ ଥିଲା ସମସ୍ତଙ୍କର, ଏନ୍ସିଓ ଆଲୋକେସନ୍ କ'ଣ କରିବୁ? ଯଦି ଗ୍ରାଜୁଏସନ୍ ଆପଣମାନେ କରିଛନ୍ତି, ବିଏ କିମ୍ବା ବିଏସ୍ସିରେ କରିଛନ୍ତି, ଯେଉଁମାନେ ବେସିକ୍ ପିଲାଙ୍କ କଥା କହୁଛି ସେମାନଙ୍କ ପାଇଁ ଏଇଠି ଆସିପାରିବ। ଦେଖନ୍ତୁ, ଏନ୍ସିଓ
ଏଇ ଷ୍ଟେପ୍ଟା ଗୋଟେ ରହିଲା। ଏଣ୍ଡ ତା ସହିତ ଏଇଠି ଯେତେବେଳେ ଆମେ ସେଭ୍ କରିଦେଉଛନ୍ତି, ସେଭ୍ କଲା ପରେ ଏଇଟା ଆମର ପଳେଇ ଆସିଲା। ଓକେ, ସେଭ୍ କଲା ପରେ ଏଇଟା ଆମର ପଳେଇ ଆସିଲା। ତ ଏଇଟା ଯେତେବେଳେ ପଳେଇ ଆସୁଛୁ ଆମେ ଜାଣିବା ଯେ ହଁ ଆମର ଏଠି ଆଡ୍ ହେଇଗଲା ଏନ୍ସିଓ କୋଡ୍। ଓକେ, ଏନ୍ସିଓ କୋଡ୍ ଆଡ୍ ହେଇଗଲା। ତ ଏବେ ଆମେ କେଉଁଠିକି ଯିବା? ନେକ୍ସଟ ଷ୍ଟେଜ୍କୁ ଯିବା। ନେକ୍ସଟ ଷ୍ଟେଜ୍ କଲା ପରେ ସେ କ'ଣ କରିବ? ଏଠି ଆକ୍ସେପ୍ଟ ପାଇଁ ମାଗିବ। ମୁଁ ଯେମିତି ଭିଡ଼ିଓରେ କହିଥିଲି ସେମିତି କରିବେ। ତ ଏଇଠି ଆଇଡେଣ୍ଟିଟି କାର୍ଡ଼ଟା ଆପଣଙ୍କର ହେବ ରେଜିଷ୍ଟ୍ରେସନ୍ କାର୍ଡ଼। ଓକେ, ରାଇଟ, ଆଇଡେଣ୍ଟିଟି କାର୍ଡ଼ଟା ରେଜିଷ୍ଟ୍ରେସନ୍ କାର୍ଡ଼ ହେବ। ତ ୟାକୁ ଡାଉନଲୋଡ଼୍ କରିପାରିବେ। କିନ୍ତୁ ତା ପୂର୍ବରୁ ଦେଖିନେବେ ଚେକ୍ ଷ୍ଟାଟସ୍ କ'ଣ ରହୁଛି। ଚେକ୍ ଷ୍ଟାଟସ୍ ମୁଁ ଯେତେବେଳେ କରୁଛି, ଏଠି ଲାଇଭ୍ ଷ୍ଟାଟସ୍ ମୋର ଆସିଗଲା। ତ ଲାଇଭ୍ ଷ୍ଟାଟସ୍ ଆସିଗଲା କେମିତି? ମୁଁ କାହିଁକିନା ପୁରୁଣା ଭିଡ଼ିଓରେ କିଛିଟା ଡାଟା ଏପଟ ସେପଟ କରିଥିଲି, ତ ମୋର ଅନଭେରିଫାଇଡ଼୍ ଆସିଥିଲା। ତ ଏବେ ଲାଇଭ୍ ଷ୍ଟାଟସ୍ ଆସିଗଲା। ଏବେ କ୍ୱେଶ୍ଚିନ୍ ଆସୁଛି, ସାର୍ ଆମେ ଆପ୍ଲାଏ କରିସାରିଛୁ, ଆମର ଅନଭେରିଫାଇଡ଼୍ ଷ୍ଟାଟସ୍ ଆସୁଛି, ଏବେ ଆମେ କ'ଣ କରିବୁ? ତ ଯାହା ତ ହେଇଗଲାଣି ହେଇଗଲାଣି, ଏବେ ଆମେ କ'ଣ କରିବୁ ଆମକୁ କୁହନ୍ତୁ। ଆମେ ଭିଡ଼ିଓ ଦେଖିକି କରିଥିଲୁ, ତ ଏବେ ଆପଣଙ୍କୁ ଆଉଥରେ ରିଆପ୍ଲାଏ କରିବାକୁ ପଡ଼ିବ। ଏଗେନ୍ ସେ ମ୍ୟାଡ଼ାମ୍ ସେ ଜିନିଷ କହିଛନ୍ତି, ଅଫିସରେ ହିଁ ସେ ଜିନିଷ କହିଛନ୍ତି, ଆମେ ମନ ଇଚ୍ଛା କିଛି କହୁନାହୁଁ, ପ୍ରପର୍ଲି ଭେରିଫାଏ କରିକି ଅଫିସକୁ ଯାଇକି ପଚାରିକି ଏ ଜିନିଷ କୁହାହେଉଛି। ଏବେ ଆପଣ କ'ଣ କରିପାରିବେ? ପ୍ରପର୍ ଡିଟେଲ୍ସର ସହିତ ରିଆପ୍ଲାଏ କରନ୍ତୁ। ପ୍ରତିଟା ଷ୍ଟେପ୍କୁ ଦେଖି ଦେଖିକି ଯାହା ଡାଟା ଡିଟେଲ୍ସ ମାଗୁଛି ତାକୁ ଆପ୍ଲାଏ କରିବେ, ଆଣ୍ଡ କୌଣସି ଜିନିଷ ଏପଟ ସେପଟ କରିବେ ନାହିଁ। ତ ସାଙ୍ଗେ ସାଙ୍ଗେ ଲାଇଭ୍ ହେବ, ଆଣ୍ଡ ସାଙ୍ଗେ ସାଙ୍ଗେ ଲାଇଭ୍ ହେଲେ ଆପଣ ଜାଣିନେବେ ଆପଣଙ୍କ ରେଜିଷ୍ଟ୍ରେସନ ସକ୍ସେସଫୁଲ୍ ହେଇଯାଇଛି, କୌଣସି ପ୍ରକାର କେଉଁଠିକି ଯିବାକୁ ପଡ଼ିବ ନାହିଁ। ତ ଏଇଟା ଥିଲା ଟୋଟାଲ୍ ଡିଟେଲ୍ସ। ୟାକୁ ଛାଡ଼ିକି ଯଦି କାହାର କିଛି ଡାଉଟ୍ ରହୁଛି, ଏମିତିଆ ଗୋଟେ ରେଜିଷ୍ଟ୍ରେସନ ଆଇଡେଣ୍ଟିଟି କାର୍ଡ଼ ଆସିବ, ରେଜିଷ୍ଟ୍ରେସନ ନମ୍ବର, ନେମ୍, ଫାଦର ନେମ୍, ଡେଟ୍ ଅଫ୍ ବାର୍ଥ, ସେକ୍ସ, କାଷ୍ଟ, ଡେଟ୍ ଅଫ୍ ରେଜିଷ୍ଟ୍ରେସନ, ଏମିତି ସବୁ ଜିନିଷ ଆସିବ। ଦେଖନ୍ତୁ ଆଗରୁ ଯେଉଁଟା ଥିଲା ପେନ୍ ପେପର୍ରେ ସାଇନ୍ କରାହଉଥିଲା, ଏଠି ପେନ୍ ଆଣ୍ଡ ପେପର୍ ସାଇନ୍ କିଛି ଦରକାର ନାହିଁ, ଏଠି ଡିଜିଟାଲ୍ ସିଗ୍ନେଚର୍ ହେଇଯାଉଛି। ତ ଏଇଟା ହିଁ ଆପଣଙ୍କର ଏଠି କ'ଣ ହେଇଗଲା? ଇମ୍ପ୍ଲିମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ ହେଇଗଲା। ଏଇଟା ଡିଷ୍ଟ୍ରିକ୍ଟ ଇମ୍ପ୍ଲିମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ ହେଇଗଲା। ଯେଉଁମାନେ ଷ୍ଟେଟ୍ କରୁଥିବେ ଏଠି ଷ୍ଟେଟ୍ ଇମ୍ପ୍ଲିମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ ଲେଖା ହବ, ଯେଉଁମାନେ ସ୍ପେଶିଆଲ୍ କରୁଥିବେ ଏଠି ତାଙ୍କର ସ୍ପେଶିଆଲ୍ ଇମ୍ପ୍ଲିମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ ଲେଖା ହବ। ତ ଡିଷ୍ଟ୍ରିକ୍ଟ ବାଲାଙ୍କୁ ରେସିଡେଣ୍ଟ ଆପ୍ଲାଏ କରିବାକୁ ପଡ଼ିବ ନାହିଁ ଡ୍ୟୁରିଂ ଦ ଆପ୍ଲିକେସନ୍ ପ୍ରୋସେସ୍ ଅଫ୍ ପିଓ ଏଣ୍ଡ ଜେ। ଯେଉଁମାନେ ଷ୍ଟେଟ୍ କିମ୍ବା ସ୍ପେଶିଆଲ୍ କରିଛନ୍ତି ସେମାନେ ସେହି ସାର୍ଟିଫିକେଟ୍ ସହିତ ରେସିଡେଣ୍ଟ ସାର୍ଟିଫିକେଟ୍କୁ ବି ଆପ୍ଲାଏ କରିବେ। ଓକେ, ବାକି ଯେଉଁମାନଙ୍କୁ ଗୋଟେ କ୍ୱେରି ରହୁଛି ଯେ ସାର୍ ଷ୍ଟେଟ୍ କିମ୍ବା ଡିଷ୍ଟ୍ରିକ୍ଟ, ଷ୍ଟେଟ୍ କିମ୍ବା ସ୍ପେଶିଆଲ୍ କେମିତି ଆମେ ଫିଲ୍ଅପ୍ କରିବୁ? ଦେଖନ୍ତୁ ଏଇ ପ୍ରୋସେସ୍ଟା ମୁଁ ଯେମିତି ବତେଇଛି ସେ ପ୍ରୋସେସ୍ରେ ବି ବେଶୀ କିଛି ଡିଫରେନ୍ସେସ୍ ନଥିବ, ରାଇଟ୍? ଯଦି ଆପଣଙ୍କୁ କେଉଁଠି ଲାଗୁଛି କିଛି ପ୍ରୋବ୍ଲେମ୍ ହେଉଛି, ତାହେଲେ ରିସେଟ୍ କରିକି ସବୁ ଜିନିଷ ଦେଖନ୍ତୁ। ଯଦି ତାପରେ ବି କିଛି ପ୍ରୋବ୍ଲେମ୍ ହେଉଛି, ରିଆପ୍ଲାଏ କରିକି ଦେଖନ୍ତୁ। ଯେତେବେଳେ ଯାଇକି ଆପଣ ପ୍ରପର୍ଲି ଠିକ୍ଠାକ୍ ସବୁ ଜିନିଷ କରିନାହାନ୍ତି, ସେହି ସବୁ ଜିନିଷ ଲାଇଭ୍ ଆପଣଙ୍କର ହେବ ନାହିଁ। ତ ଏଗେନ୍ ମୁଁ ଆଉଥରେ କହୁଛି, ଲାଷ୍ଟରେ ଯାଉ କିଛି ଆପଣଙ୍କର ଡାଉଟ୍ ଆସୁଛି ଆପଣ ନିହାତି ଜଣାନ୍ତୁ। ଏଇଟା ହେଉଛି ଆମର ସେଇ ଫର୍ମଟା, ରେଜିଷ୍ଟ୍ରେସନ୍ ଫର୍ମଟା ଏମିତି ପ୍ରପର୍ଲି ଆପଣ ଫିଲ୍ଅପ୍ କରିବେ, କ'ଣ କ'ଣ ଆପଣଙ୍କ ସବଜେକ୍ଟ ରହୁଛି, ରାଇଟ୍? କ'ଣ କ'ଣ ଆପଣଙ୍କର ସବଜେକ୍ଟ ରହୁଛି, କେମିତି କେମିତି ଆପଣ ଆପ୍ଲାଏ କରିଛନ୍ତି, ସେସବୁ ଜିନିଷ ଆପଣ ମେନସନ୍ କରିବେ। ଏଠି ମୁଁ କ'ଣ କ'ଣ ସବଜେକ୍ଟ ଥିଲା ଗ୍ରାଜୁଏସନ୍ରେ, କ'ଣ 10th 12th ଗ୍ରାଜୁଏଟ୍, ତ ଏଇଟା ମୁଁ ପୁରୁଣାଟା କରିଥିଲି। ତ ଏଠି ଗ୍ରାଜୁଏସନ୍ରେ ସବୁବେଳେ ଫୋକସ୍ କରିବେ, କ'ଣ ଗ୍ରାଜୁଏସନ୍ରେ ସବୁବେଳେ ଫୋକସ୍ କରିବେ ଆପଣ ଅନର୍ସ କ'ଣ ଦେଇଛନ୍ତି, ପାସ୍ କ'ଣ ଦେଇଛନ୍ତି, ପ୍ରପର୍ଲି ଆଡ଼୍ କରିବେ ଯାହା ଯାହା ଆପଣଙ୍କର ଡିଟେଲ୍ସ ତାକୁ ଆଡ଼୍ କରିବେ। ଓକେ, ଯାହା ଯାହା ଡିଟେଲ୍ସ ଅଛି ତାକୁ ଆଡ଼୍ କରିବେ, ପ୍ରପର୍ଲି ଆଗକୁ କଣ୍ଟିନ୍ୟୁ କରିବେ। ତ ବାକି ଡିଟେଲ୍ସ ମୁଁ ଏଠି କ୍ଲିଅରଲି ଯାହା ବି ଥିଲା ଆମେ ତାକୁ ଆଇ ଥିଙ୍କ କଭର୍ କରିନେଇଛି। ଏଗେନ୍ ମୁଁ କହୁଛି, ଏଇ ନମ୍ବରରେ ମେସେଜ୍ କରନ୍ତୁ, 9668558112ରେ ମେସେଜ୍ କରନ୍ତୁ, ନମ୍ବରଟିକୁ ଆଗ ସେଭ୍ କରିନେବେ, ଏଜୁକିଆନ୍ ନାଁରେ ସେଭ୍ କରିନେବେ। ଓକେ, ଏଜୁକିଆନ୍ ଅଫିସ୍ ନାଁରେ ସେଭ୍ କରିନେବେ, ଆଣ୍ଡ ତା ସହିତ ଯଦି କିଛି କ୍ୱେରି ଅଛି କମେଣ୍ଟ ସେକ୍ସନ୍ରେ ଜଣାନ୍ତୁ। ହଁ, ଆପଣଙ୍କୁ ଯଦି ଆଉ କିଛି ଏକ୍ସଟ୍ରା ଜଣା ଅଛି, ମୁଁ ଏଗେନ୍ ଆଉ ଥରେ କହିବି, ଆପଣ ଯଦି କେହି ଅଫିସ୍କୁ ଯାଇଛନ୍ତି, ଆପଣଙ୍କୁ ଏକ୍ସଟ୍ରା କିଛି ଆଇଡ଼ିଆ ଅଛି, ଏକ୍ସଟ୍ରା କିଛି ଡାଟା ଅଛି, ନିହାତି ଆପଣ ଏଇ ନମ୍ବରରେ ଜଣାଇବେ, ସାର୍ ମୁଁ କିଛି ଇନପୁଟ୍ ଦେବାକୁ ଚାହୁଁଛି। ଦେଖନ୍ତୁ କମ୍ୟୁନିଟି ଗୋଟେ ବିଲ୍ଡ ହେଲେ ମୁଁ କେତେ କରିପାରିବି ଏକୁଟିଆ? ଆପଣମାନେ ଏତେ ନମ୍ବର, ଏତେ ସଂଖ୍ୟାରେ ଅଛନ୍ତି, ଏତେ ସଂଖ୍ୟାରେ ଆପଣମାନଙ୍କର ରେସ୍ପନ୍ସ ମିଳିଲା ଯେ ମୋତେ ଫାଇନାଲି ବ୍ୟସ୍ତ ବିବ୍ରତ ଲାଗିଲା, କହିଲେ ନାହିଁ ଯେମିତି ହେଲେ ଜିନିଷ ବନେଇବାକୁ ପଡ଼ିବ ଆମକୁ। ତ ସେଇ ବେସିସ୍ରେ ନା ଆପଣଙ୍କୁ ଯଦି ଏକ୍ସଟ୍ରା କିଛି କମ୍ୟୁନିଟି ବେସିସ୍ରେ ଜଣାପଡ଼ୁଛି, ପ୍ଲିଜ୍ ଆପଣମାନେ ଗୋଟେ କମ୍ୟୁନିଟି ଲେଭେଲ୍ର ଥିଙ୍କିଂ କରିକି ଆପଣଙ୍କୁ ମେସେଜ୍ କରିକି ଆମକୁ ଜଣାନ୍ତୁ, ଆମେ ସେଇ ଜିନିଷ ପୁଣି ପିଲାମାନଙ୍କୁ ବି କନ୍ଭେ କରିଦେବୁ ଯଦି ଆମେ କିଛି ଏକ୍ସଟ୍ରା ଜିନିଷ ଏଠି ମିସ୍ କରିଯାଇଛୁ। ଓକେ, ତ ନିହାତି ଏମିତି କରିଚାଲନ୍ତୁ। ମୁଁ ଯେହେତୁ ଗୋଟେ ସକ୍ସେସ୍ଫୁଲ୍ ପ୍ରୋସେସ୍ ମୋତେ ଶୋ କରିବାର ଥିଲା, ମୁଁ ସେଇଥିପାଇଁ ଏଇ ଭିଡ଼ିଓ ନେଇକି ଆସିଲି। ସୋ ଏତେ ପରିଶ୍ରମ ତ ଚାଲିଛି, ତ ପ୍ରିପାରେସନ୍ କେତେ ବାଟ ଗଲାଣି? ପ୍ରିପାରେସନ୍ କେତେ ବାଟ ଗଲାଣି ନିଜେ ଟିକେ ଚେକ୍ କରନ୍ତୁ। ଏଗେନ୍ ଦେଖିପାରିବେ ଆମେ ଏଠି ବ୍ୟାଚ୍ ଆମର ଆପଣଙ୍କ ପାଇଁ ଆମେ ନେଇ ଆସିଛୁ ଆରମ୍ଭ ବ୍ୟାଚ୍। ତ ସବୁ ସବଜେକ୍ଟ ଏଠି କଭର୍ କରାହେଉଛି, ସବୁ ସବଜେକ୍ଟ କଭର୍ କରାହେଉଛି, ଆପଣମାନେ ଦେଖିପାରିବେ। ମ୍ୟାକ୍ସିମମ୍ ପ୍ରାଇସ୍ ରହିବ ଆପଣଙ୍କର, ରହିବ 999, 50% ଡିସ୍କାଉଣ୍ଟର ସହିତ। ଆଣ୍ଡ ତା ସହିତ ଆପଣ ଯଦି କମ୍ବୋ ଟେଷ୍ଟ ସିରିଜ୍ ସହିତ କିଣୁଛନ୍ତି, ତାହେଲେ ଆପଣଙ୍କୁ 1299 ପଡ଼ିବ, ମ୍ୟାକ୍ସିମମ୍ 1300 ଏଠି ଆପଣଙ୍କୁ ପ୍ରାଇସ୍ ଆସୁଛି ଟେଷ୍ଟ ସିରିଜ୍ ଆଉ କୋର୍ସ ସହିତ। ତ ଏତେ ସବୁ ପରିଶ୍ରମ ଚାଲିଛି, ବଟ୍ ତା ସହିତ ପ୍ରିପାରେସନ୍କୁ ବି ଭଲସେ ଧ୍ୟାନ ଦେଉଥାନ୍ତୁ। ଯଦି ପ୍ରିପାରେସନ୍ କିଛି ପ୍ରୋବ୍ଲେମ୍ ହେଉଛି, ଏଗେନ୍ 9668558112ରେ ମେସେଜ୍ କରିବେ। ଆଉ ଯଦି କୋର୍ସ ଜଏନ୍ କରିବାର ଅଛି ବି ସେଇ ନମ୍ବରରେ ଆପଣମାନେ ମେସେଜ୍ କରିପାରିବେ। ଦେନ୍ ରହିଲା ବ୍ୟାଚ୍ରେ ଜଏନ୍ କେମିତି କରିବେ, ଆପଣ ଯିବେ ପ୍ଲେ ଷ୍ଟୋର୍କୁ, ଏଠି ଜଏନ୍ କରିବେ, ଏଇ ଆପ୍ଲିକେସନ୍କୁ ଜଏନ୍ କରିବେ, ଏଜୁକିଆନ୍ ବ୍ରାକେଟ୍ରେ ଓଡ଼ିଆ ପାଠଶାଳା ଇନଷ୍ଟଲ୍ କରିକି ଆପଣ ଆରମ୍ ବ୍ୟାଚ୍କୁ ଜଏନ୍ କରିପାରିବେ ବାଏ 1999। କିନ୍ତୁ କୋଡ଼ ୟୁଜ୍ କରିକି ପ୍ରାଇସ୍ ହେଇଯିବ କେତେ, 999 ହେଇଯିବ। ନିହାତି ଜଏନ୍ କରନ୍ତୁ, ଆପଣଙ୍କ ପ୍ରିପାରେସନ୍କୁ ବୁଷ୍ଟ ଦିଅନ୍ତୁ। ଆଣ୍ଡ ତା ସହିତ ଯାହା ଯାହା ଛୋଟ ଛୋଟ କ୍ୱେରିଜ୍ ରହୁଛି, ବ୍ୟସ୍ତ ହେବେନି, ସବୁ ଜିନିଷ ଟିକେ ଭାବି ଚିନ୍ତିକି କରନ୍ତୁ, ଏକାବେଳେ ବାଡ଼େଇ ହେଲେ ଯାଇକି ସେ ସାଇଟ୍ରେ ଏମିତି ହିଁ ହେବ। ଆଉ ହଁ, ଜଲ୍ଦି ଜଲ୍ଦିରେ କିଛି କରିବା ଅପେକ୍ଷା ଟିକେ ଅପେକ୍ଷା କରିକି ଜିନିଷ କରନ୍ତୁ। ଓକେ, ସୋ ଥ୍ୟାଙ୍କ ୟୁ, ଅଲ୍ ଦ ବେଷ୍ଟ, ଟେକ୍ କେୟାର।